ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, 15 ତାରିଖ ଶୁକ୍ରବାର ଦିନ ପଡୁଅଛି ପବିତ୍ର ବୃଷ ସଂକ୍ରାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଦିନ ବିଶେଷ ରୂପରେ ଆପଣ ଏହି ଦିନଟିକୁ ଆଦୌ ବି ହାତଛଡା କରନ୍ତୁ ନାହିଁ କି ହାଲକାରେ ବି ମଧ୍ୟ ନିଅନ୍ତୁ ନାହିଁ। ପ୍ରିୟ ବନ୍ଧୁଗଣ, ଏହି ବିଶେଷ ମହତ୍ୱପୂର୍ଣ୍ଣ ଦିନରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି, ମାନେ ଶୁକ୍ରବାର ବୃଷ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଚାରି ମହାଗୁପ୍ତ ଉପାୟ କରିନିଅନ୍ତି, ସେମାନେ ସେମାନଙ୍କର ପ୍ରତ୍ୟେକଟି ସମସ୍ୟାକୁ ତ ଦୂରୀକରଣ କରନ୍ତି, ତତ୍ସହିତ ସେମାନଙ୍କର ପ୍ରତ୍ୟେକଟି ଇଚ୍ଛାର ମଧ୍ୟ ଈଶ୍ୱରଙ୍କ ପାଖରେ ପୂର୍ତ୍ତି କରିପାରନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ମାନସିକ ପଟଳ ଭିତରେ ଏମିତି କିଛି ବିଷୟବସ୍ତୁ ରହିଛି ଯାହାକି ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରି ନାହିଁ, ଆପଣ ଚିନ୍ତିତ କରିଥିବା ବହୁତ ଇଚ୍ଛିତ ନିଶ୍ଚିନ୍ତ ରୂପରେ ବସ୍ତୁ ଗୁଡ଼ିକ ଥିବ ଯାହାକି ଆପଣଙ୍କୁ ଏପର୍ଯ୍ୟନ୍ତ ପ୍ରାପ୍ତି ହେଇନଥିବ, ଏଥି ନେଇକି ଆପଣ ଆଦୌ ବି ଚିନ୍ତିତ ହୁଅନ୍ତୁ ନାହିଁ। ଏହି ବୃଷ ସଂକ୍ରାନ୍ତିର ବ୍ରହ୍ମ ମୁହୂର୍ତ୍ତର ଚାରି ମହାଗୁପ୍ତ ଉପାୟ ଆପଣଙ୍କର ସମସ୍ତ ଇଚ୍ଛିତ ବସ୍ତୁକୁ ଆପଣଙ୍କୁ ପ୍ରାପ୍ତ ଅବଶ୍ୟ କରାଇବ। ବାସ୍, କିଛି କରିବାର ନାହିଁ, କେବଳ ଚାରି ମହାଗୁପ୍ତ ଉପାୟ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିନେବାର ଅଛି। ପ୍ରିୟ ବନ୍ଧୁଗଣ, ଏହି ବୃଷ ସଂକ୍ରାନ୍ତିର ବ୍ରହ୍ମ ମୁହୂର୍ତ୍ତ ଏକ ବିଶେଷ ସୁଯୋଗ ଆଣୁଥିବାରୁ ଆପଣମାନେ ଯଦି ଏହି ଚାରି ମହାଗୁପ୍ତ ଉପାୟ ଏ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିନେଉଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କ ସକ୍ସେସ ପାଖକୁ ପହଞ୍ଚାଇବାକୁ ଆପଣମାନଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଚାରି ମହାଗୁପ୍ତ ଉପାୟକୁ ଅତ୍ୟନ୍ତ ନିଷ୍ଠାଭାବର ସହିତ କରିନେଉଛନ୍ତି ନା ଦର୍ଶକ ବନ୍ଧୁ, ଆପଣଙ୍କୁ ବାସ୍ 20ରୁ 21 ଦିନ ଭିତରେ ଏହାର ଚାକ୍ଷୁଷ ପ୍ରମାଣ ଆପଣଙ୍କୁ ସ୍ୱତଃ ପ୍ରାପ୍ତ ହୋଇଯିବ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଏଇ 21 ଦିନର ରହସ୍ୟଟିକୁ କାହିଁକି କହୁଛି? ପ୍ରଥମତଃ ଆପଣମାନେ ଏହି 21 ଦିନର ରହସ୍ୟଟିକୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ଏଇ ଚାରି ମହାଗୁପ୍ତ ଉପାୟକୁ କେବଳ ବ୍ରହ୍ମ ମୁହୂର୍ତ୍ତରୁ ଏହି ଦିନ ଉଠି କରିନେଉଛନ୍ତି ନା ଦର୍ଶକ ବନ୍ଧୁ, ଆପଣ ସ୍ୱତଃ ସ୍ୱୟଂ, ଆଜ୍ଞା ହଁ, ଆପଣ ସ୍ୱୟଂ ଅଙ୍ଗେ ଲିଭେଇବେ ପ୍ରକୃତରେ ଏଇ ଚାରି ମହାଗୁପ୍ତ ଉପାୟ କାରିଗରୀ କି ନାହିଁ। ଆଉ ଏଇ ଚାରି ମହାଗୁପ୍ତ ଉପାୟ ଆଦୌ ବି ସାଧାରଣ ଉପାୟ ନୁହେଁ, ଏହା ସମ୍ପୂର୍ଣ୍ଣ ରୂପରେ ଅସାଧାରଣ। ପ୍ରିୟ ବନ୍ଧୁଗଣ, ମୁଁ ଏଇ ଭିଡିଓ ମାଧ୍ୟମରେ ଯୋଉ ଚାରୋଟି କର୍ମ କହିବି, ସେଇ କର୍ମ ଗୁଡିକୁ ଆପଣ ଅତ୍ୟନ୍ତ ନିଷ୍ଠା ଭକ୍ତି ଭାବର ସହିତ କରିବା ପାଇଁ ପଡିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି ତ ଭିଡିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଜାଣିପାରିବେ ଏବଂ ଚାରି ମହାଗୁପ୍ତ ଉପାୟ ଆପଣ ଅବଶ୍ୟ କରିପାରିବେ। କିନ୍ତୁ ଯଦି ଆପଣ ଏମିତି ଅଧା ଅଧୁରା ଜ୍ଞାନ ଦେଖିବାକୁ ଆସିଛନ୍ତି, ଭିଡିଓଟିକୁ ସ୍କିପ୍ କରୁଛନ୍ତି, ତେବେ ଭିଡିଓ ସ୍କିପ୍ କରିବା କ୍ଷଣି ଆପଣ ସେହି ଜ୍ଞାନ ଗୁଡ଼ିକୁ ପାଇପାରିବେ ନାହିଁ ଯାହାକି ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ବତାଯିବ। ତ ନିଶ୍ଚିନ୍ତ ରୂପରେ ଆପଣ ଯଦି ଦେଖିବା ପାଇଁ ଆସିଛନ୍ତି, ଜାଣିବା ପାଇଁ ଆସିଛନ୍ତି, ତ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଚାରି ମହାଗୁପ୍ତ ଉପାୟ, ଯାହାକି ବ୍ରହ୍ମ ମୁହୂର୍ତ୍ତ, ଏହି କୋଳାହଳ ବିହୀନ ମୁହୂର୍ତ୍ତଟିଏ, ଏହି ସମୟରେ ଆପଣ ଏହି ଚାରି ମହାଗୁପ୍ତ ଉପାୟ କରିନେବା କ୍ଷଣି ଆପଣଙ୍କ ଜୀବନରେ ତମାମ ଥିବା ଭୌତିକ ଇଚ୍ଛା ହେଉ କିମ୍ବା ଆଧ୍ୟାତ୍ମିକ ଇଚ୍ଛା ହେଉ, ସେ ସମସ୍ତ ଇଚ୍ଛା ଗୁଡ଼ିକ ଅବଶ୍ୟ ପ୍ରାପ୍ତି ହୋଇଥାଏ। ହଁ, ଏଠି କହି ରଖୁଛି ଆପଣମାନଙ୍କୁ, ଏ ଭୌତିକ ଇଚ୍ଛାଟି କଣ? ଏଇ ଭୌତିକ ଇଚ୍ଛା ହେଉଛି ବନ୍ଧୁଗଣ, ସେହି ଇଚ୍ଛା ଯେଉଁ ଇଚ୍ଛା କି ଆପଣ ବାହ୍ୟାନ୍ତରରେ ଇଚ୍ଛିତ କରିଛନ୍ତି। କାହାଙ୍କର ବୈବାହିକ ନେଇକି ସେମାନେ ଚିନ୍ତିତ ଥିବେ, ବୈବାହିକ କାର୍ଯ୍ୟ ହେଇପାରୁନଥିବ ଯୋଉଟା କି ମାଙ୍ଗଳିକ କାର୍ଯ୍ୟ, ଏବଂ ଘର କରିବାରେ କିଏ ମନବାଞ୍ଛା ରଖିଥିବେ, ତାଙ୍କର ଘର ଆଦୌ ହେଇପାରୁନଥିବ। କିଏ କର୍ମକ୍ଷେତ୍ରରେ ପଦବୀ, ନୂତନ ପଦବୀ ଆଣିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ତାଙ୍କର ସେସବୁ କାର୍ଯ୍ୟ ହେଇପାରୁନଥିବ କିମ୍ବା ଧନ ସଞ୍ଚିତ ଆକାରରେ ରହିପାରୁନଥିବ। ଏମିତିକା ତମାମ ଇଚ୍ଛା ହେଉଛି, ଏ ସବୁ ଗୁଡ଼ିକ ଭୌତିକ ଇଚ୍ଛାର ଅନ୍ତର୍ଭୁକ୍ତ। ତେଣୁ ଆପଣମାନଙ୍କର ଏହି ଚାରି ମହାଗୁପ୍ତ ଉପାୟ ସମସ୍ତ ଭୌତିକ ଇଚ୍ଛାକୁ ଆପଣଙ୍କର ଅବଶ୍ୟ ପ୍ରାପ୍ତି କରାଇଥାଏ। ଦ୍ୱିତୀୟଟି ହେଉଛି ଆଧ୍ୟାତ୍ମିକ, ଯାହାକି ଆପଣମାନେ ସ୍ୱୟଂ ଜାଣିଛନ୍ତି। ପ୍ରିୟ ବନ୍ଧୁଗଣ, ଏଇ ଆଧ୍ୟାତ୍ମିକ ଇଚ୍ଛା ହେଉଛି ଯଦି ଆପଣଙ୍କର ନିଷ୍ଠା, ଭକ୍ତି, ତ୍ୟାଗ ଏବଂ ସତ୍ୟ, ଯାହାକି ଶାନ୍ତି, ଦୟା, କ୍ଷମା, ଏଇସବୁ ଚତୁର୍ବିଧ ଆଣିବା ପାଇଁ ଆପଣଙ୍କ ଶରୀର ଭିତରେ ଆପଣ ଚେଷ୍ଟିତ ରହିଛନ୍ତି, କିମ୍ବା ସମସ୍ତ ପ୍ରକାରର ନିର୍ମଳ ଭକ୍ତି ଆଣିବା ପାଇଁ, ନବଧା ଭକ୍ତିକୁ ଆପଣ ଆପଣେଇବା ପାଇଁ ଆପଣ ଚିନ୍ତିତ କରିଛନ୍ତି, ତ ସେ ସମସ୍ତ ଇଚ୍ଛା ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତର ଚାରି ଗୁପ୍ତ ଉପାୟ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ କରାଇଥାଏ। ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଯୋଉ ଚାରି ମହାଗୁପ୍ତ ଉପାୟ କହିବି, ତା ପୂର୍ବରୁ କିଛି ନିୟମାବଳୀ କହିବି। ଯୋଉ ନିୟମାବଳୀକୁ ଆପଣ ମାନଙ୍କୁ ସତର୍କତାର ଭାବରେ କରିବାକୁ ପଡିବ। ଯାହାକି ଗୋଟେ ମୁଁ ଏକ୍ସାମ୍ପଲ ଦଉ, ଛୋଟିଆ ଉଦାହରଣଟେ ଦଉଛି। ଆପଣ ରୋଡ ଉପରକୁ ଗାଡି ନେଇକି ଯାଉଛନ୍ତି ତ ନିଶ୍ଚିନ୍ତ ରୂପରେ ଆପଣ ଟ୍ରାଫିକ ରୁଲ ଗୁଡିକ ଆପଣ ଅବଶ୍ୟ ମାନୁଛନ୍ତି। ଯଦି ଆପଣ ଟ୍ରାଫିକ ରୁଲ ନ ମାନିବେ, ଆପଣଙ୍କର ହିଁ କ୍ଷୟକ୍ଷତି ହେବ। ଠିକ ସେମିତି ପ୍ରତ୍ୟେକଟି କାର୍ଯ୍ୟରେ ନିୟମାବଳୀ ଥାଏ। ଠିକ ଏହି ମହତ୍ୱପୂର୍ଣ୍ଣ ଚାରି ଗୁପ୍ତ ମହା ଉପାୟର ମଧ୍ୟ ଠିକ ସେଇଭଳି ନିୟମାବଳୀ କିଛି ରହିଛି, ଯାହାକୁ ଯଦି ଆପଣ ପାଳନ କରିକି ଯଦି ଉପାୟ ଗୁଡ଼ିକୁ କରୁଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର 110% ମୁଁ ଲେଖିଦଉଛି, ଏହା ଆପଣଙ୍କୁ ଅବଶ୍ୟ ପ୍ରାପ୍ତି କରାଇବ। କିନ୍ତୁ ତାର ଅପର ପକ୍ଷରେ ଯଦି ଆପଣ ଏଇ ନିୟମାବଳୀ ଗୁଡ଼ିକ ପାଳନ ନ କରିବା ପୂର୍ବକ ଆପଣ ଖାଲି ଉପାୟକୁ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଯେମିତି ମରୁଭୂମିରେ, ଶୁଖିଲା ମରୁଭୂମିରେ ଯେମିତି ଜଳକୁ ଖୋଜାଯାଏ, ତୃଷାକ୍ତ ବ୍ୟକ୍ତି ଯେମିତି ଖୋଜନ୍ତି, ଠିକ ସେମିତି ଆପଣ ଉପାୟଟିକୁ ଦେଖିବା ପାଇଁ ଆସିଛନ୍ତି। ଆଉ ହଁ ବନ୍ଧୁଗଣ, ଯଦି ଆପଣ ମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଆମର ଏଇ ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ କରି ନିଅନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ, ବିପୁଳ ପରିମାଣରେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ରାମ ଅବଶ୍ୟ ଲେଖନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ଦିନ ପଡୁଅଛି ବୃଷ ସଂକ୍ରାନ୍ତି, ମାନେ ଶୁକ୍ରବାର 15 ତାରିଖ। ଆପଣ ମାନେ କଣ ଜାଣିଛନ୍ତି କି ଏଇ ବୃଷ ମାସ, ଏଇ ବୃଷ ସଂକ୍ରାନ୍ତିର ଏକ ବିଶେଷ ମହତ୍ୱତା ହଉଛି, ଏହି ଦିନ ବିଶେଷ ରୂପରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ହର ଏବଂ ହରିଙ୍କର ଅପୂର୍ବ ସଂଯୋଗ ରହିଥାଏ, ଯଦ୍ୱାରା କି ଆପଣମାନେ ଏହି ଦିନ ଯେକୌଣସି ବି ମହାଗୁପ୍ତ ଉପାୟ କରନ୍ତୁ ନା କାହିଁକି, ତାହା ଆପଣଙ୍କୁ ଅବଶ୍ୟ ସକ୍ସେସ କରାଇଥାଏ। ତତ୍ସହିତ ଏଇ ବ୍ରହ୍ମ ମୁହୂର୍ତ୍ତର ସମୟ, ଯାହାକି ଆପଣଙ୍କୁ ଏକ ସତେଜତା ପୂର୍ଣ୍ଣ ଉର୍ଜାର ଅନୁଭବ ମଧ୍ୟ କରାଇବ, ଯାହାକୁ କହନ୍ତି କି ଅନେକ ଗୁଡିଏ ଅନେକ ପ୍ରକାରର ମହାସଂଯୋଗ ଆଜ୍ଞା। କାହିଁକି ନା ଏହି ଦିନ ବୈଦିକ ରୀତିନୀତି ଅନୁସାରେ ଅନେକ ପୂଜାର୍ଚ୍ଚନା ଚାଲୁଥିବ ହର ଏବଂ ହରିଙ୍କର। ସେଥିପାଇଁ ଏହି ଦିନ ଚାରି ମହାଗୁପ୍ତ ଉପାୟ ଏକ ରାମବାଣ ସମ ଉପାୟ, ଯାହାକି ଏହି ଦିନ କରିନେବା କ୍ଷଣି ଆପଣଙ୍କର ସମସ୍ତ ଇଚ୍ଛିତ ବସ୍ତୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି କରାଇବ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଦିନ, ମାନେ ଏଇ ବୃଷ ସଂକ୍ରାନ୍ତି ବ୍ରହ୍ମ ମୁହୂର୍ତ୍ତର ସମୟ, ଯାହାକି ଅତ୍ୟନ୍ତ କୋଳାହଳ ବିହୀନର ସମୟ, ଏହି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠି ଚାରି ମହାଗୁପ୍ତ ଉପାୟ ଅତ୍ୟନ୍ତ ନିଷ୍ଠା ଭାବର ସହିତ କରିନେବା କ୍ଷଣି ଆପଣଙ୍କର ସମସ୍ତ, ମାନେ ପ୍ରତ୍ୟେକଟି ଇଚ୍ଛିତ ବସ୍ତୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି କରାଇବ। ପ୍ରିୟ ବନ୍ଧୁଗଣ, ଆପଣମାନେ କଣ ଜାଣିଛନ୍ତି କି ଏହି ବୃଷ ସଂକ୍ରାନ୍ତି ପୁଣି ବ୍ରହ୍ମ ମୁହୂର୍ତ୍ତର ସମୟ, ଏହି ଦିନ ଆପଣ ଯେତେବେଳେ ସେଇ କୋଳାହଳ ବିହୀନ ପରିବେଶରେ ଆପଣ ଉପସ୍ଥିତ ଥିବେ, ତେବେ ଯାଇକି ଆପଣ ଜାଣିପାରିଥିବେ ଆମର ଚତୁଃପାର୍ଶ୍ୱରେ ଅନେକ ପ୍ରକାରର ପଜିଟିଭିଟି, ଅନେକ ପ୍ରକାରର ପଜିଟିଭ ଉର୍ଜା ଆମର ଚତୁଃପାର୍ଶ୍ୱରେ ଘେରେଉ ହୋଇକରି ରହିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପରେ ଅଦୃଶ୍ୟ ଭାବରେ ଆମ ଆଖିକୁ ଏ ସ୍ୱତଃ ଦେଖାଯାଇ ନଥାନ୍ତି, କିନ୍ତୁ ଏହା ଆମକୁ ଅବଶ୍ୟ ଅନୁଭବ କରାଇଥାନ୍ତି। ଯେତେବେଳେ କି ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠୁ, ସେତେବେଳେ ନିଶ୍ଚିତ ରୂପରେ ଆମକୁ ବି ପଜିଟିଭ ଲାଗେ। କେବେ ଆପଣ ଜାଣିଛନ୍ତି କି ଆମକୁ ଏପରି କାହିଁକି ଲାଗେ? କେବେ ଆପଣ ଭାବିଛନ୍ତି କି ଏମିତି ଆମ ସହିତ କଣ ହୁଏ, ଯାହାକି ଆମକୁ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା ଆମକୁ ଦିନ ତମାମ ବି ପଜିଟିଭ ଲାଗିଥାଏ? ଆପଣ ଯଦି ଏକଥା ଭାବିବେ, ତେବେ ଆପଣଙ୍କର ରୋମ ମୂଳ ଟାଙ୍କୁରି ଉଠିବ ଆଜ୍ଞା, ସତ୍ୟ। କାହିଁକି ନା ଏହି ବ୍ରହ୍ମ ମୁହୂର୍ତ୍ତ ସମୟ ବିଷୟରେ ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ଯୋଉମାନେ କି ବିଶେଷ ଅବଗତ ହେଇନାହାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଆପଣ ପ୍ରତ୍ୟେକ ଦିନ ବହୁତ ଲେଟରେ ଉଠୁଛନ୍ତି। ଯଦି ଆପଣ ଏଇ ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଥରେ ଉଠି ନେବେ, ତେବେ ଆପଣ ଯାଇ ଜାଣିପାରିବେ ପ୍ରକୃତରେ ଏଇ ବ୍ରହ୍ମ ମୁହୂର୍ତ୍ତ ସମୟର ମହତ୍ୱତା କଣ। ଦ୍ୱିତୀୟ କଥାଟି ହେଉଛି, ଆମର ଜେଜେବାପାଙ୍କର ଅମଳର ବୟସ୍କ ବ୍ୟକ୍ତି ବିଶେଷ ମାନଙ୍କୁ, ଯଦି ଆପଣଙ୍କ ଗୃହରେ କିଏ ସେମିତିକା ବ୍ୟକ୍ତି ବିଶେଷ ଥିବେ, ତେବେ ଆପଣ ତାଙ୍କୁ ପଚାରିକି ବୁଝି ନେବେ ଯେ ସେମାନେ ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରଖିଛନ୍ତି। କେବେ ବି ସିଏ ଡେରିରେ ଉଠନ୍ତି ନାହିଁ। ସୂର୍ଯ୍ୟୋଦୟର ପୂର୍ବରୁ ଠିକ 1.5 ଘଣ୍ଟା ପୂର୍ବରୁ ସେମାନେ ସେମାନଙ୍କର ନିଶ୍ଚିନ୍ତ ରୂପରେ ଶଯ୍ୟାକୁ ତ୍ୟାଗ କରିଦିଅନ୍ତି ଏବଂ ନିତ୍ୟ ନୈମିତ୍ତିକ କାମ୍ୟ ଗୁଡିକ ଅବଶ୍ୟ କରିଥାନ୍ତି। କେବେ ଆପଣ ଭାବିଛନ୍ତି କି ଆମେ ତ ଏତେ ଲେଟରେ ଉଠୁ, କାହିଁକି ଆମର ସେଇ ପୁରୁଖା ବ୍ୟକ୍ତି ବିଶେଷ ମାନେ ଏତେ ବେଳାବେଳି ଉଠିଥାନ୍ତି? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣଙ୍କ ମୁଖମଣ୍ଡଳରେ ଯେତିକି ତେଜ ନଥିବ, ସେମାନଙ୍କ ମୁଖମଣ୍ଡଳରେ କିନ୍ତୁ ତାର ବହୁ ଗୁଣିତ ତେଜ ସହିତ ସେମାନଙ୍କ ଭିତରେ ଏକ ନୂତନ ଉର୍ଜାର ସ୍ଫୂର୍ତ୍ତି ସେମାନଙ୍କ ଭିତରେ ଖେଳି ଉଠୁଥିବ, ସିଂହରଣ ହେଉଥିବ। କାହିଁକି ଜାଣିଛନ୍ତି? କାହିଁକି ନା ସେମାନେ। ପ୍ରତ୍ୟେକ ଦିନ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ସେମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି। ଯଦି ଆପଣମାନେ ସେମାନଙ୍କୁ ପଚାରିବେ, ତେବେ ନିଶ୍ଚିନ୍ତ ରୂପରେ ସେମାନେ ତାର ସଠିକ ଉତ୍ତର ଦେଇପାରିବେ। ସେମାନେ କଣ କରନ୍ତି? ଯେତେବେଳେ ଆପଣ ଜେଜେବାପାଙ୍କୁ ପଚାରିବେ ଯେ ଜେଜେବାପା, ଏଇ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଫାଇଦା କଣ? ଅନଗିନତ ଫାଇଦା ଆଜ୍ଞା, ଅନଗିନତ ଫାଇଦା। ଏଇ ବ୍ରହ୍ମ ମୁହୂର୍ତ୍ତ ସମୟ, ବିଶେଷ ରୂପରେ ବୃଷ ସଂକ୍ରାନ୍ତି, ଆପଣଙ୍କର ଜେଜେବାପାଙ୍କର ସମୟର ବ୍ୟକ୍ତି ବିଶେଷଙ୍କୁ ପଚାରିବେ, ସେମାନେ କଣ କରନ୍ତି? ପୂର୍ବ ଦିନ ଠିକ ରାତ୍ର 6 ଘଟିକାରୁ 7 ଘଟିକା ଭିତରେ ସେମାନେ ସେମାନଙ୍କର ରାତ୍ର ଭୋଜନ ସାରି ଦିଅନ୍ତି। ତତ୍ପରେ ସେମାନେ 1 ଘଣ୍ଟା ପରେ ଶୟନକୁ ଯାଆନ୍ତି। ଶୟନ କରିସାରିଲା ପରେ ସେମାନେ କଣ କରିବେ? ଠିକ ବ୍ରହ୍ମ ମୁହୂର୍ତ୍ତ 3:30ରୁ 4ଟା ଭିତରେ ସେମାନଙ୍କ ନିଦ ଅବଶ୍ୟ ଭାଙ୍ଗିଯାଏ। ଗୋଟେ ମଣିଷ 6 ଘଣ୍ଟା 7 ଘଣ୍ଟା ଶୋଇବ, କେତେ ଶୋଇବ? ଆଉ ସେଇ 6 ଘଣ୍ଟା ଶୋଇ ସାରିଲା ପରେ ସେମାନେ ସେମାନଙ୍କର ନିଦ୍ରାକୁ ତ୍ୟାଗ କରି ସେଇଠୁ ସେମାନଙ୍କର ନିତ୍ୟ ନୈମିତିକ କାମ୍ୟ କର୍ମ କରିଥାନ୍ତି। ଆଉ ଆଜି ବି ସେମାନେ ଯେକୌଣସି କାର୍ଯ୍ୟରେ ହାତ ଦେଇଛନ୍ତି, କେବେ ଅସଫଳତାର ମୁହଁ ସେମାନେ ଦେଖିନାହାନ୍ତି। ତାର ଏକମାତ୍ର କାରଣ ହେଉଛି ସେମାନେ ନୀତି ନିୟମରେ ଅଛନ୍ତି ଏବଂ ବ୍ରହ୍ମ ମୁହୂର୍ତ୍ତ ସମୟରେ ସେମାନେ ନିଦ୍ରାକୁ ତ୍ୟାଗ କରୁଛନ୍ତି। କିନ୍ତୁ ଆଜି କାଲିକା ଯୋଉ ବର୍ତ୍ତମାନ ଯୁଗର, ଆଧୁନିକ ଯୁଗର ପିଲାମାନେ ଅଛନ୍ତି, ସେମାନେ କଣ କରୁଛନ୍ତି? ସେମାନେ ଖାଉଛନ୍ତି 11ଟା 12ଟା, ଲେଟରେ ଖାଉଛନ୍ତି ଏବଂ ଶୋଉଛନ୍ତି। ଶୋଇଲା ବେଳେ ମୋବାଇଲ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଅନ୍ୟାନ୍ୟ ସବୁ ମାନେ ମୋବାଇଲ ଦେଖି ସାରିଲା ପରେ ସେମାନେ ଶୋଉଛନ୍ତି। ନିହାତି ରୂପରେ 1 କିମ୍ବା 2ଟା ବେଳେ ସେମାନେ ଶୟନକୁ ଯାଉଛନ୍ତି, ଯଦ୍ୱାରା କି ଦିନ 8ଟା 9ଟା, ମାନେ ଏମିତିକା ଯେତେବେଳେ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରେ ଥିବେ, ସେତେବେଳେ ତାଙ୍କର ନିଦ୍ରା ଭାଙ୍ଗୁଛି, ଯାହାକି ଅତ୍ୟନ୍ତ ଦୁଶ୍ଚିନ୍ତାର କଥାଟିଏ ଆଜ୍ଞା। ଏହା ଆଦୌ ବି ସାଧାରଣ କଥାଟିଏ ନୁହେଁ। ଏହା ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନର ଯୁବପିଢିଙ୍କୁ ରୋଗାକ୍ରାନ୍ତ କରିଦଉଛି, ଯଦ୍ୱାରା କି ବର୍ତ୍ତମାନ ଯୁବପିଢିର ବ୍ୟକ୍ତି ବିଶେଷ, ଛୋଟ ଛୋଟ ପିଲାମାନେ, ସେମାନେ କଣ ହଉଛନ୍ତି? ଖରାପ ମାର୍ଗକୁ ସେମାନେ ଚୟନ କରି ନେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ, ଏଇ ଚାରି ମହାଗୁପ୍ତ ଉପାୟ କୌଣସି ସାଧାରଣ ଉପାୟ ନୁହେଁ। ଆପଣ ଏହି ବୃଷ ସଂକ୍ରାନ୍ତି ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଖାଲି କରିନିଅନ୍ତୁ ଚାରି କାର୍ଯ୍ୟ, ତେବେ ଆପଣ ଜାଣିପାରିବେ ଏହି ଚାରି ମହାଗୁପ୍ତ ଉପାୟର ମହତ୍ଵଟି କଣ ଅଟେ। ପ୍ରଥମ ଉପାୟ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ଏଇ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ବୃଷ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତ ମାନେ ଭୋର 4ଟାରୁ ଆପଣଙ୍କ ନିଦ୍ରାକୁ ଆପଣ ତ୍ୟାଗ କରିବାକୁ ପଡିବ। ତତ୍ପରେ ଆପଣଙ୍କର ପ୍ରଥମ ଉପାୟ ଲାଗୁ ହେଇଯାଉଛି। ଏଇ ପ୍ରଥମ ଉପାୟରେ ଆପଣ କଣ କରିବେ? ସେଇ ଶଯ୍ୟା ଉପରେ ଆପଣ ବସିଥିବେ। ଶଯ୍ୟା ଉପରେ ଆପଣ ପଦ୍ମାସନରେ ବସିବାକୁ ଚେଷ୍ଟା କରିବେ। ପଦ୍ମାସନରେ ବସି ସାରିଲା ପରେ ଆପଣ ଆପଣଙ୍କର ସେଇ ଦୁଇ ହସ୍ତର ପାପୁଲିକୁ ଆପଣ ଟିକେ ଦର୍ଶନ କରିବେ। ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଆପଣ ଦର୍ଶନ କରି ନିଅନ୍ତୁ। କଣ ସେଇ ମନ୍ତ୍ର? ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆପଣ ମାନଙ୍କୁ ଏହି ମନ୍ତ୍ରଟି ଉଚ୍ଚାରଣ ପୂର୍ବକ ଦର୍ଶନ କରିବା ପାଇଁ ପଡିବ। ଯଦି ଆପଣମାନେ ଏହି ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ଆପଣମାନେ ଓମ୍ ଆଦିତ୍ୟାଦି ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରଟିକୁ 5 ଥର ଉଚ୍ଚାରଣ କରିବେ। ଓମ୍ ଆଦିତ୍ୟାଦି ଘୃଣୀ ସୂର୍ଯ୍ୟାୟ ନମଃ, ଏହି 5 ଥର ଏହି ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଆପଣ ଦର୍ଶନ କରିନିଅନ୍ତୁ ଆପଣଙ୍କର ସେଇ ହସ୍ତରେଖାକୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱତଃ ଭାଗ୍ୟ ଫିଟିଯିବ, ଯଦ୍ୱାରା କି ଆପଣ କେବେ ବି ଅନସକ୍ସେସ କୁ କେବେ ବି ଦେଖିବେ ନାହିଁ। ସଦା ସର୍ବଦା ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣ ଅବଶ୍ୟ ସଫଳତାକୁ ପ୍ରାପ୍ତି କରିବେ। ଦ୍ୱିତୀୟ ଉପାୟ, ଏହି ଦ୍ୱିତୀୟ ଉପାୟଟି ଆପଣ କଣ କରିବେ? ଧରିତ୍ରୀ ପ୍ରଣାମ। ଧରିତ୍ରୀ ପ୍ରଣାମ, ଯେତେବେଳେ ଆପଣଙ୍କର ଦୁଇ ହସ୍ତ ଲଗେଇ ଧରିତ୍ରୀ ମାତାଙ୍କର ପ୍ରଣାମ କରିବେ, ଆପଣଙ୍କର କପାଳରେ ଟିକେ ସେ ହାତ ନେଇ ମାରିବେ, ସେତେବେଳେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଆପଣ ପ୍ରଣାମ କରନ୍ତୁ। କଣ ସେଇ ମନ୍ତ୍ର? ଓମ୍ ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଲେ ବିଷ୍ଣୁପତିର୍ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମାସ୍ୱ ମେ। ଯଦି ଆପଣମାନେ ଏହି ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ଓମ୍ ଧରିତ୍ରୀ ଦେବ୍ୟୈ ନମଃ 5 ଥର କହିକି ଆପଣ ଧରିତ୍ରୀ ମାତାଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ମାଙ୍କର ସେଇ ଛତ୍ର ଛାୟା କଟାକ୍ଷ ଦୃଷ୍ଟିରେ ଆପଣ ସଦାସର୍ବଦା ପାଇଁ ରହିଥିବେ, ଯଦ୍ୱାରା କି ଆପଣ ମାନଙ୍କ ପାଖକୁ କୌଣସି ବି ବିପଦ ଆପଣଙ୍କ ପାଖକୁ କେବେ ବି ପହଞ୍ଚି ପାରିବ ନାହିଁ। ଯଦି ମାର ହାତ ତାର ସନ୍ତାନ ଉପରେ, ମୁଣ୍ଡ ଉପରେ ରହିଥାଏ, ତେବେ ନିଶ୍ଚିତ ରୂପରେ ସନ୍ତାନ ସମସ୍ତ ବିପଦ ଆପଦରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ରହିଥାଏ। ତୃତୀୟ ଉପାୟ, ଆପଣମାନେ ସ୍ନାନ କରିନିଅନ୍ତୁ, ସବୁ ଆପଣଙ୍କର ନିତ୍ୟକର୍ମ କରିସାରନ୍ତୁ। ତତ୍ପରେ ଆପଣ କଣ କରିବେ? ତୃତୀୟ ଉପାୟରେ ଆପଣ ଏହି ଦିନ କିଛି ଯୋଗାସନ କରନ୍ତୁ, ପ୍ରାଣାୟାମ କରନ୍ତୁ। ମାନେ ଆମର ଆସନ, ମୟୂରାସନ ହଉ, ମଣ୍ଡୁକାସନ ହଉ, ଏମିତି ଅନେକ ପ୍ରକାରର ଆସନ ସବୁ ରହିଛି। ତତ୍ସହିତ ପ୍ରାଣାୟାମ, ଅନୁଲୋମ ବିଲୋମ, ଭସ୍ତ୍ରିକା, ଉଦ୍ଗୀର, ବାହ୍ୟ ପ୍ରାଣାୟାମ, ଅନ୍ତଃ ପ୍ରାଣାୟାମ, ଏଇ ସବୁ ପ୍ରାଣାୟାମକୁ ଆପଣ କରିନିଅନ୍ତୁ। ତତ୍ପରେ ଆପଣ କଣ କରନ୍ତୁ? ଆପଣ ଟିକେ ଗୋଡ ହାତ ଭଲକି ଧୋଇ ଆପଣ 4 ନମ୍ବର ଉପାୟକ ପାଖକୁ ଆସନ୍ତୁ। 4 ନମ୍ବର ଉପାୟଟି କଣ? ଆପଣ 1 ଲୋଟା ଜଳ ନିଅନ୍ତୁ। ଗୋଟେ ପିତ୍ତଳ ଗଡୁ କିମ୍ବା କୌଣସି ପିତ୍ତଳ ପାତ୍ରରେ 1 ଲୋଟା ଜଳ ନିଅନ୍ତୁ। ଆପଣ କଣ କରିବେ? ଜଳ ନେଇ ଆପଣ ବୃନ୍ଦାବତୀ ମାତାଙ୍କ ପାଖକୁ ଯାଆନ୍ତୁ। ବୃନ୍ଦାବତୀଙ୍କୁ ଏଇ ଜଳଟିକୁ ଅର୍ପଣ କରନ୍ତୁ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ। କଣ ସେଇ ମନ୍ତ୍ର? ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦିବ୍ୟାଧି ହରାଂ ନିତ୍ୟ ତୁଳସୀଂ ତ୍ୱଂ ନମସ୍ତୁତେ। ଯଦି ଆପଣମାନେ ଏହି ମନ୍ତ୍ରଟିକୁ ବୋଲିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ଓಂ ଲକ୍ଷ୍ମୀ ନାରାୟଣାୟ ନମଃ, ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ, 5 ଥର ଉଚ୍ଚାରଣ ପୂର୍ବକ ଆପଣ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରିନିଅନ୍ତୁ। ଆପଣଙ୍କର ଶୋଇ ରହିଥିବା ଭାଗ୍ୟ, ବନ୍ଦ ପଡିଥିବା ତାଲା ସମ୍ପୂର୍ଣ୍ଣ ରୂପରେ ଫିଟିଯିବ। ଏହା ଚାକ୍ଷୁଷ ପ୍ରମାଣ, ପ୍ରାମାଣିକ। ଏହାକୁ କରିକି ଦେଖାଯାଇଅଛି। ଏହାକୁ ଯଦି ଆପଣ କରିବେ, ତେବେ ସ୍ୱତଃ ଜାଣିପାରିବେ ଏହି ଉପାୟର ମହତ୍ଵଟି କଣ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ସେହି ଚାରି ମହାଗୁପ୍ତ ଉପାୟ ବିଷୟରେ, ମାନେ ପୁଙ୍ଖାନୁପୁଙ୍ଖ କଥା ବିଷୟବସ୍ତୁ ଗୁଡିକ, ଯାହାକି ଆପଣଙ୍କୁ ଏହି ବୃଷ ସଂକ୍ରାନ୍ତି ବ୍ରହ୍ମ ମୁହୂର୍ତ୍ତ ସମୟରୁ କରିନେବାର ଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଅବଶ୍ୟ କରନ୍ତୁ, ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ବାଣିକି ଏଇଠି ବିରାମ ଦଉଛି, ରହୁଛି। ନମସ୍କାର, ଜୟ ଶ୍ରୀରାମ।